ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ମହୋତ୍ସବ କମିଟି ଅଧ୍ୟକ୍ଷ ଆଠମଲ୍ଲିକ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆଠମଲ୍ଲିକ ମହୋତ୍ସବରେ ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦଳେଇ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଯୋଗ ଦେଇଥିଲେ। କଣ୍ଠଶିଳ୍ପୀ ରାଜ ବର୍ମାନ ଏବଂ JRM ଗୌତମ ଗିରି, ଯାଜ୍ଞସିନୀ ନାୟକ ମଞ୍ଚକୁ ଦୁଲୁକାଇଥିଲେ। ମହୋତ୍ସବ କମିଟି ଅଧ୍ୟକ୍ଷ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ର ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ମହୋତ୍ସବ କମିଟି ତରଫରୁ ପ୍ରଥମେ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନେ ଆଠମଲ୍ଲିକ ମାଟିରେ ମହୋତ୍ସବକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ଆଠମଲ୍ଲିକ ଅଞ୍ଚଳର ଶିଶୁ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀ ବାବା ଯୋଗେଶ୍ୱର ଦଣ୍ଡ ନୃତ୍ୟ, ମହେନ୍ଦ୍ରପୁର ଜହର ମଲ୍ଲିକର୍ମା ନାଚ, କମଳପୁର ଷଡ଼ଙ୍ଗୀ ପ୍ଲେୟାର, ଆଠମଲ୍ଲିକି ମହାବିଦ୍ୟାଳୟର ସମ୍ବଲପୁରୀ ଡ୍ୟାନ୍ସ, ସୌମ୍ୟା ଶ୍ରୀ ସାହୁ, ଶିବ ତାଣ୍ଡବ, ଆଦ୍ୟଶା ରାଉତ, କିଶନଗର ସମ୍ବଲପୁରୀ ନୃତ୍ୟ, ଲିଟିଲ୍ ରେଡ୍ ଡ୍ୟାନ୍ସ ଗ୍ରୁପ୍, ଆଠମଲ୍ଲିକି ଛାତ୍ରଛାତ୍ରୀ, ଅଏଡ଼ା କଲେଜର ଛାତ୍ରଛାତ୍ରୀ ଡ୍ୟାନ୍ସ ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ଆଠମଲ୍ଲିକି SDPO ବାଳକୃଷ୍ଣ କନର, ଆଠମଲ୍ଲିକି IIC ନିରଞ୍ଜନ ବେହେରାଙ୍କ ଆଠମଲ୍ଲିକି ମହାବିଦ୍ୟାଳୟର ଆଠମଲ୍ଲିକି NSCC ଛାତ୍ର ସହଯୋଗ କରିଥିଲେ। ଆଜି ପ୍ରଥମ ସନ୍ଧ୍ୟାରେ ବହୁତ ଉପଭୋଗ ହୋଇଥିଲା। ଏଠି ବହୁତ ଜନସଭା ଘଟିଛି ଏବଂ ସୁନ୍ଦର ଭାବେ ଆୟୋଜକ ମାନେ ଏବଂ ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଏହା ଆମକୁ ବହୁତ ଉତ୍ସାହ ଦେଖାଉଛି ଯେ ଆଗାମୀ ଦିନରେ ଆମେ କେମିତି ତାକୁ ଆଗକୁ ବଢାଇ ନେବୁ ଏବଂ ପ୍ରତିବର୍ଷ ଏଇଭଳିଆ ଆୟୋଜନ ହେବ ବୋଲି ମୁଁ ଆଶା କରୁଛି। ଆଜି ଆୟୋଜନରେ ଆମର କଳାକୃତି ଖାଲି ଦେଖା ହେଇନି, ତା ସହିତ ଆମର ଯେଉଁ ଭାଇ ଭଉଣୀ ମାନେ, ଜ୍ୟେଷ୍ଠ ଭଉଣୀ ମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଯାହା ଉତ୍ପାଦନ କରୁଛନ୍ତି ତାକୁ ପ୍ରଦର୍ଶନ କରିଛନ୍ତି ଏବଂ ଲୋକମାନଙ୍କୁ ଜଣାଇବା ପାଇଁ ବହୁତ ପ୍ରକାର ଉଦ୍ୟାନ ଏବଂ ଅନ୍ୟାନ୍ୟ ବିଭାଗ ମଧ୍ୟ ତାଙ୍କର ପ୍ରଦର୍ଶନ କରିଛନ୍ତି। ତେଣୁ ମୁଁ ଆଜି ଆୟୋଜକଙ୍କୁ ଧନ୍ୟବାଦ ଦେଉଛି ଯେ ଏହି ଆୟୋଜକ ପ୍ରତିବର୍ଷ ମଧ୍ୟ କରନ୍ତି। ଧନ୍ୟବାଦ। ଅନୁଗୁଳ ଜିଲ୍ଲାରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।